ସମସ୍ତଙ୍କୁ ସ୍ୱାଗତ ଓଡ଼ିଶା ଲ୍ୟାଣ୍ଡସ୍କେପ୍ ଚ୍ୟାନେଲକୁ। ବର୍ତ୍ତମାନ ଆମେ ସୀମାନା ଠାରୁ ପଶୁପତି ଫାଟକ ଆଡ଼େ ଯାଉଛେ, ଆଉ ବାଟରେ ଏଇ ଯେଉଁ ପାଇନ୍ ଆଣ୍ଡ ଓକ୍ ଟ୍ରିଜ୍ର ଯେଉଁ ଅଛି ଏଇ ଯେଉଁ ଜଙ୍ଗଲ ଏରିଆଟି, ଏଇ ବାଟରେ ଟିକେ ଠିଆ ହେଇଯାଇଛୁ। ଆଉ ଲେପଚା ଜଗତରୁ ସୀମାନାର ଡିଷ୍ଟାନ୍ସ 9 କିଲୋମିଟର ଥିଲା, ଆଉ ସୀମାନାରୁ ଆମେ ଆସିକି ପଶୁପତି ଫାଟକ ପାଖରେ ଏବେ ପହଞ୍ଚିଗଲେଣି। ଏଇଟା ସୀମାନା ଠାରୁ ଡିଷ୍ଟାନ୍ସ ମାତ୍ର 6 କିଲୋମିଟର। ଏଇଟା ଆପଣ ଦେଖୁଥିବେ ଫାଟକ, ଏଇଟା ଇଣ୍ଟରନ୍ୟାସନାଲ ବର୍ଡ଼ର, ଆମର ସୀମା ସୁରକ୍ଷା ବଳଙ୍କର ପ୍ରୋଟେକ୍ସନ୍ ଏଇଟା ରହିଛି। ଆଉ ଆମେ ବର୍ତ୍ତମାନ ଏଇ ପଶୁପତି ଫାଟକ ଦେଇକି ନେପାଳକୁ ଏଣ୍ଟ୍ରି କରିବା। ଆଉ ଏଇ ଯେଉଁ ସିଧା ରାସ୍ତାଟା ଯେଉଁ ପଡ଼ିଛି, ଯୁଆଡ଼େ ମୋ ବାଇକ୍ ମୁହିଁଛି, ସେଇଟା ହେଲା ମିରିକୁ ରାସ୍ତା। ଏଇଟା ଆପଣ ଦେଖିପାରୁଥିବେ ଟ୍ୟାକ୍ସି ଷ୍ଟାଣ୍ଡ, ଏଇଟା ଲେଖା ହେଇଛି ୱେଲକମ୍ ଟୁ ନେପାଳ। ଏଇଟା ହେଲା ପଶୁପତି ଫାଟକ ଇଣ୍ଡୋ ନେପାଳ ବର୍ଡ଼ର। ଆମେ ବାଇକ୍ ଗୁଡ଼ାକୁ ସେପଟେ ପାର୍କ କରିକି ଏ ଲୋକାଲ କ୍ୟାବ୍ ଗୋଟେ ଧରିକି ନେପାଳ ଭିତରକୁ ପଶିଲେ ନା, ଆମେ 3 ଜଣ ଯାଉଛେ ଏବେ। ଆଉ ସେ ଟ୍ୟାରିଫ 2000 ଛିଡ଼ିଲା ତାଙ୍କ ସାଙ୍ଗରେ, ଆଉ ପାଖାପାଖି 3-4 ଘଣ୍ଟା ସେ ଆମକୁ ବୁଲେଇକି 3-4ଟା ପଏଣ୍ଟ ନେପାଳରେ ବୁଲେଇକି ତାପରେ ଏଠି ଆଣିକି ଆମକୁ ଛାଡ଼ିବ। ଆମେ ପୁଣି ବାଇକ୍ ଧରିକି ଆମର ଲେପଚା ଜଗତକୁ ଆଜି ଫେରିବୁ। ଆଉ ଲେପଚା ଜଗତରେ ଯେଉଁ ହୋମଷ୍ଟେ ଆପଣଙ୍କୁ ଦେଖେଇଥିଲି ସେଇଠି ହିଁ ଷ୍ଟେ ଆମର ରହିଛି। ଆଉ ଏଠି ନେପାଳ ବର୍ଡ଼ରରେ ଆମେ ଯାହା ଦେଖିଲୁ ଯେ ବାଇକ୍ର ଯାହା ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ଆଉ ବାଇକ୍ର କାଗଜପତ୍ର, ସେମାନେ ଅରିଜିନାଲ ପେପରଟା ଖୋଜୁଛନ୍ତି, ଆଉ ଆମର ଡିଜି ଲକର୍ଟାକୁ ଏତେ ମାନ୍ୟ କରୁନାହାନ୍ତି। ତ ଆମ ପାଖରେ ଅରିଜିନାଲ ପେପର ନଥିବାରୁ ସେ ଡିଜି ଲକର୍ଟା ଆକ୍ସେପ୍ଟ କରିବାକୁ ମନା କଲେ, ତେଣୁ ଆମେ କ୍ୟାବ୍ ଗୋଟେ ହାୟର କରିକି ଯାଉଛେ। ଏଇଟା ଗୋଟେ ପ୍ରଥମ ପଶୁପତି ମାର୍କେଟ ଆଗ ଆମେ ଟପିଲେ, ସେଇଟା ଗୋଟେ ପଏଣ୍ଟ ବୁଲିବାର। ଆଉ ଏଇ ଯେଉଁଟା ବୁଦ୍ଧଙ୍କ ଷ୍ଟାଚ୍ୟୁ ଅଛି ବୁଦ୍ଧ ପାର୍କ, ଏଇଟା ଏକ୍ଜାକ୍ଟ ନାଁ କ'ଣ ପଛରେ ଆପଣଙ୍କୁ କହିବି। ତ ଅବିକା ଏଇ 2ଟା ପଏଣ୍ଟ ଆମେ କ୍ରସ୍ କରିକି ପଳେଇଲେ ଆସିଲା ବେଳେ ଦେଖିବା ବୋଲି। ତ ବର୍ତ୍ତମାନ ଆମର ଗାଡ଼ି ମୁହାଁ ଚାଲିଛି, କନ୍ୟମ ବୋଲି ଗୋଟେ ଜାଗା ଅଛି, ସେଇଟା ଦେଖିବାକୁ ଆମେ ଏବେ ଯାଉଛେ। ଏଇଟା ଆପଣମାନେ ଦେଖିପାରୁଥିବେ ନେପାଳରେ କେମିତି ଘର ସବୁ ଅଛି, ଏଠି ବି ଘାଟି ଏରିଆଟା ଏଇଟା। ଆଉ ଦାର୍ଜିଲିଂରୁ ଲେପ୍ଚା ଜଗତ ସୀମାନା ଇତ୍ୟାଦି ଦେଇ ଆମେ ପଶୁପତି ଫାଟକରେ ପହଞ୍ଚିଲେ। ପଶୁପତି ଫାଟକ ଯେଉଁ ଜାଗାରେ ଅଛି ସେଇଟା ବି ପଶୁପତି ମାର୍କେଟ। ଏଇ ଦେଖନ୍ତୁ ନେପାଳର ତାଙ୍କର କନଭେନ୍ସନାଲ ଡ୍ରେସ୍ ଜଣେ ପିନ୍ଧିକି ଯାଉଥିଲେ। ଏପଟେ ବି ଏମିତି ଟି ଗାର୍ଡ଼େନ୍ ଅଛି ଯେମିତି ଦାର୍ଜିଲିଂ, ଏ ସମାନ ଏରିଆ ନା। ତ ଘାଟି ରାସ୍ତା ମଝିରେ ଯାଇଛି, ଦୁଇପଟେ ବଢ଼ିଆ ଟି ଗାର୍ଡ଼େନ୍ ଅଛି। ଆମେ କନ୍ୟମ ପାର୍କ ଟପିକ ଟିକେ ଆଗକୁ ଆସିଲେ ଏଇ ଜାଗାରେ କନ୍ୟମ ସ୍କାଏ ୱାକ୍ ଟାୱାର ଗୋଟେ ଅଛି, ମୁଁ ଏଇ ତଳକୁ ଟିକେ ଗଡ଼ୁଛି। କେତେ ପାହାଡ଼ ସୁନ୍ଦର ଭିୟୁ ଅଛି, ଅବିକା କନ୍ୟମର ସ୍କାଏ ୱାକ୍ଟା ବି ଆପଣଙ୍କୁ ଦେଖେଇବି। ସେଟା ଟିକେଟ୍ କାଉଣ୍ଟର ଅଛି ତଳେ, ଆଉ ସେଠିକି ଯିବା ପାଇଁ ପାଖାପାଖି 200 ରୁପିଜ୍ ପର୍ ପର୍ସନ୍ ସେମାନେ ଚାର୍ଜ କରୁଛନ୍ତି। ଆମେ ଚଢ଼ିକି ଯିବାକୁ ଠିକ୍ ମନେ କଲୁ ନାହିଁ। ଏଇ ଦେଖନ୍ତୁ ଏଇଟା ହେଲା କନ୍ୟମ ସ୍କାଏ ୱାକ୍, ତା ଉପରକୁ ଗଲେ ସେଠି ତଳ ଫ୍ଲୋରଟା ଗ୍ଲାସ୍ର କରିଛନ୍ତି, ଆଉ ଉପରକୁ ଗଲେ ବହୁତ ଦୂର ସୁଦୂର ଭ୍ୟୁ ଗୁଡ଼ା ଆପଣ ସେଠୁ ପାଇପାରିବେ। ଆଉ ଆମେ ଆଉ ଚଢ଼ିକି ଗଲୁଣି ତା ଉପରକୁ। ତ ସେ ସ୍କାଏ ୱାକ୍ ଟାୱାରଟା ଯାହା ତଳୁ ଦେଖିଲୁ, ତାପରେ ପୁଣି ଫେରିକି ଯାଉଛୁ କନ୍ୟମ ପାର୍କ ଆଡ଼େ। କନ୍ୟମ ପାର୍କରେ ଦେଖିବା
ତାପରେ ପୁଣି ଆଗକୁ କ'ଣ ପଏଣ୍ଟ ଅଛି ଆଜି ଦେଖିବାର ସିଆଡ଼େ ଯିବା ଆଉ। ये जो कन्यम व्यू पॉइंट रखी स्कूल पिला किसी आठ फटो उठाऊ कन्यम कन्यम लिखाई वाच टावर टाइटा अच्छी वाच टावर तो नुहे माने पॉइंट व्यू पॉइंट तो ये पूरा से जो सेल्फी स्टिक लगे की जो कैमेरा पेडेस्टल म्यूजिक सब पूरा इंस्टॉल कर रखी मस्त फोटो वीडियोग्राफी करने टूरिस्ट मान फोटो वाला भी पूरा सेटअप रेडी कर रखी पूरा लाइवली प्लेस टा कर रखी म्यूजिक फ्यूजिक लगे पूरा तेरे घर के गेट पर ठीक 11:15 बजे तू होना जाइयो लेट पर टाइम वेस्ट ना करियो मेरा बेबी जो काम बहुत है इन तरीका कोई चक्कर नहीं तेरे यार का नाम बहुत है प्रेस पे तू डाल ले जो दिलवाई थी बड़े से दुनिया मोर व्यू पॉइंट पर सेपटे आप देखिपे पहाड़ पर जो टी गार्डन पर रास्ता है ऊपर देखा दूर से कन्यम पार्क नेक्स्ट आम से पहुँचा ये पहुँचगले घोड़ा बहुत गुड़ा अच्छे हर्स रईड जब करेंगे छोट पिला गाड़ी अच्छी से बसिक बुलाई बैटेरी अपरेटेड गाड़ी पूरा लाइवली प्लेसटा कन्यम जगटा नेपाल इलम डिस्ट्रिक्ट अंडर आठ गार्डन माउंटेन एटसेट्रा गोटे बढ़िया जेहेतु सीनिक प्लेसटा तो ये गोटे मेजर टूरिस्ट अट्राक्शन ऑफ नेपाल एठी टी गार्डन सहित टी प्रोसेसिंग प्लांट एटसेट्रा भी अच्छी आम दार्जिलिंग जमी इंडिया गोटे बड़ टी हब टी गार्डन टी प्रोडक्शन हब ये तले गोटे स्कूल अच्छे ये जगह सेम जेहेतु सामान लैंडस्केप दार्जिलिंग लगी जगह इड़ा उपरे तंगर ऊपर को चढ़ के जाई होबो सेठी तंगर नेपाल लो फ्लैग ता लागी छि जाना है ऊपर बैठना है अंदर ऊपर नहीं जाना है वीडियो बना
ଏଠି ଗୋଟେ ଭଲ ସୁନ୍ଦର ଜାଗା ଦେଖିଲୁ ତ ଗାଡ଼ିଟାକୁ ସାଇଡ଼ରେ ଆମର ଅଟକେଇକି ଟିକେ ଏଲିଭେସନ ଉପରକୁ ଟିକେ ପଳେଇ ଆସିଲୁ। ଖୁକରି ତ ଇସ୍କୋ ବୋଲତେ ହେନା तो यही एपिसोड रे मुझे इतनी ही कवर करी। नेक्स्ट एपिसोड रे मुझे आपको देखे भी नेपाल बाकी जहाँ पॉइंट आम कवर कले तो वीडियो अल्प किसी समय देखु तापर आम देखा हाँ नेक्स्ट वीडियो रे। ये जो गांव का नाम क्या बोल रहे थे नेपाल का, ये जो गांव का नाम क्या बोल रहे थे, ये इसका पांडम बोलता है। अच्छा मेला चल रहा है, मेला चल रहा है। अच्छा अच्छा ये कौन नेपाल का कौन सा स्टेट में आता है ये जगह? ये इलाम। इलाम और ये डिस्ट्रिक्ट का नाम? ये इलाम ही है डिस्ट्रिक्ट। हाँ इलाम है। अच्छा मेला चल रहा है, मेला।